ଆଜିର ରାଶିଫଳ ଆଜି 22 ଏପ୍ରିଲ 2020। ଆଜି ଗଣେଶଙ୍କ କୃପାରୁ ଏହି 4ଟି ରାଶିର ଚମକିବ ଭାଗ୍ୟ, ମିଳିବ ଅପାର ଧନ ଓ ଖ୍ୟାତି। ରାଶିଫଳ ଆମ ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ। ଗ୍ରହ ଏବଂ ନକ୍ଷତ୍ରଙ୍କ ଚଳନ ଉପରେ ରାଶିଫଳ ନିର୍ମାଣ କରାଯାଇଥାଏ। ରାଶି ଅନୁସାରେ ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ଦୈନିକ ରାଶିଫଳ ସମାନ ହୋଇନଥାଏ। ଆଜିର ଦିନରେ 4ଟି ରାଶିର ଭାଗ୍ୟ ଚମକି ଉଠିବ, ଯାହାଦ୍ୱାରା ସେମାନଙ୍କୁ ପ୍ରଚୁର ଧନ ସମ୍ପତ୍ତି ସହିତ ଅନେକ ଖ୍ୟାତି ବି ମିଳିବ। ତାହେଲେ ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି ଆଜି ବ୍ୟବସାୟର ଭାଗିଦାରୀ ସହିତ ଲାଭଦାୟକ ବିଚାର ହେବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଦାମ୍ପତ୍ୟ ଜୀବନ ବହୁତ ଆନନ୍ଦମୟ ହେବ। ଆଜି ଆପଣ ନିଜଠାରୁ ବଡ଼ ବ୍ୟକ୍ତିଙ୍କ ଆଡ଼କୁ ଆକର୍ଷିତ ହୋଇପାରନ୍ତି। ନିଜ ଚେଷ୍ଟାରେ ସଫଳ ହେବେ। କାମରେ ସଫଳ ହେବା ପରେ ମନରେ ବହୁତ ଖୁସି ରହିବ। ମଧ୍ୟାହ୍ନ ପରେ ପରିସ୍ଥିତିରେ ସୁଧାର ଆସିବ। ବୃଷ ରାଶି ଆଜି ଆପଣଙ୍କର ବହୁତ ଲାଭ ହେବାର ସମ୍ଭାବନା ଅଛି। ଆର୍ଥିକ ଯୋଜନାକୁ ଠିକ୍ ଭାବେ ତୁଲାଇ ପାରିବେ। କାହାକୁ ଅଧିକ ଧାର ଦିଅନ୍ତୁ ନାହିଁ। ଶାରୀରିକ କଷ୍ଟ ଅନୁଭବ ହୋଇପାରେ। କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ପକ୍ଷରେ ରହିବ। ସନ୍ତାନମାନଙ୍କର ଅଭ୍ୟାସ ଏବଂ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। ନିଜର ରୋଗ ଉପାୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କୁ କରଜରୁ ମୁକ୍ତି ମିଳିବ। ପୁଣି କହି ରଖୁଛି, ଆଜି ଆପଣଙ୍କୁ କରଜରୁ ମୁକ୍ତି ମିଳିବ। ଆଜି ଆପଣ ଯେତେ ପରିଶ୍ରମ କରିବେ ତାହାର ଫଳ ଆପଣଙ୍କୁ ଶୀଘ୍ର ଏବଂ ନିଶ୍ଚିନ୍ତ ମିଳିବ। ମିଥୁନ ରାଶି ଆଜି ପରିବାରରେ ଶାନ୍ତିର ବାତାବରଣ ରହିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମରେ ବହୁତ ପ୍ରଶଂସା ହେବ। ନିଜର ରୋଗ ଉପରେ ନିୟନ୍ତ୍ରଣ ରଖିବା ସହିତ ବୈଦ୍ୟିକ ଚର୍ଚ୍ଚାଠାରୁ ଦୂରେଇ ରୁହନ୍ତୁ। ବନ୍ଧୁଙ୍କ ସହିତ ସମ୍ପର୍କ ଭଲ ହେବ। ଆର୍ଥିକ କ୍ଷେତ୍ରରେ ଆଜିର ଦିନଟି ଭଲ ରହିବ। ଆଜି ଆପଣ କିଣାକିଣିରେ ଅଧିକ ଖର୍ଚ୍ଚ କରିପାରନ୍ତି। କର୍କଟ ରାଶି ଆଜି ସାମାଜିକ କ୍ଷେତ୍ରରେ ଦିନଟି ବହୁତ ଭଲ ରହିବା ସହିତ ଆପଣଙ୍କ ସେହି ଲୋକଙ୍କ ସହିତ ଦେଖା ହେବ ଯାହା ସହିତ ଆପଣ ବହୁତ ଦିନ ହେଲା ଦେଖା କରିନଥିବେ। ଆପଣଙ୍କ ଜୀବନରେ କିଛି ଚିନ୍ତା ଆସିପାରେ। ନିଜର ଜୀବନସାଥୀଙ୍କୁ କିଛି ସମୟ ଦିଅନ୍ତୁ। ପୂଜା ପାଠରେ ମନ ଲାଗିବ। କୋର୍ଟ କଚେରୀ କାମ ଶେଷ ହେବ। ଆପଣ ଚାହୁଁଥିବା ଚାକିରି ଆଜି ଆପଣଙ୍କୁ ମିଳିପାରେ। ସିଂହ ରାଶି ସାମାଜିକ, ପାରିବାରିକ ଏବଂ ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କୁ ଆଜି ଚାକିରି ମିଳିପାରେ। ଆପଣଙ୍କୁ ନିଜର ଭଲ ପାଇବା ମିଳିପାରେ। ଗ୍ରହଙ୍କ ଦିଗରେ ପରିବର୍ତ୍ତନ ହେବା କାରଣରୁ ଆପଣଙ୍କ ଜୀବନରେ ଶୁଭ ହେବ। ବାପାଙ୍କ ଠାରୁ ଲାଭ ମିଳିବ। ଆପଣ ଅପେକ୍ଷା କରିଥିବା କାମ ଡେରିରେ ହୋଇପାରେ। କନ୍ୟା ରାଶି ଏହି ରାଶିର ବ୍ୟକ୍ତିଙ୍କୁ ଆଜି ଆୟର ନୂଆ ସ୍ରୋତ ମିଳିପାରେ। ଧନ ପ୍ରାପ୍ତି ହୋଇପାରେ। କାମରେ ଚାହୁଁଥିବା ସଫଳତା ମିଳିବ ନାହିଁ, ଯାହାଦ୍ୱାରା ମନ ଦୁଃଖ ହେବ। ଜୀବନସାଥୀଙ୍କ କଥାକୁ ଅଣଦେଖା କରିବା ଦ୍ୱାରା ଝଗଡ଼ା ହୋଇପାରେ। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କୁ ଆଜି ନିଜର ପାର୍ଟନର ମିଳିପାରନ୍ତି। ତୁଳା ରାଶି ଆଜି ଠିକ୍ ଭାବରେ ନିଦ ନ ହେବା କାରଣରୁ ସ୍ୱାସ୍ଥ୍ୟ ଖରାପ ରହିପାରେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ବହୁତ ମଜବୁତ ହେବ। ଆପଣଙ୍କୁ ଆଜି ନିଜର ସବୁ ଅଟକିଥିବା କାମରେ ସଫଳତା ମିଳିବ। ଆଗାମୀ କିଛି ଦିନ ଭିତରେ ଆପଣଙ୍କୁ ଶିକ୍ଷା ସହିତ ଯୋଡ଼ି ହୋଇଥିବା କୌଣସି କାର୍ଯ୍ୟକ୍ରମ ସମ୍ବନ୍ଧିତ ଯାତ୍ରା କରିବାକୁ ପଡ଼ିପାରେ। ବିଛା ରାଶି ସାମାଜିକ ଏବଂ ଧାର୍ମିକ ସମାରୋହ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। କାର୍ଯ୍ୟକ୍ରମରେ ଆପଣ ଭଲ ପ୍ରତିଭା ପ୍ରଦର୍ଶନ କରିପାରେ। ସଠିକ୍ ବିଚାର ଦ୍ୱାରା କରିଥିବା କାମରେ ଧନ ଲାଭ ହେବ। ଘରକୁ ସୁନ୍ଦର ଭାବେ ସଜାଇବେ, ଯାହାଦ୍ୱାରା ଘରର ଶୋଭା ବଢ଼ିବ। ଆପଣଙ୍କ ମନ ଅସ୍ଥିର ରହିବ। ସାହିତ୍ୟ ବା ଅନ୍ୟ କୌଣସି ରଚନାତ୍ମକ କାମ ପ୍ରତି ରୁଚି ବଢ଼ିବ। ଧନୁ ରାଶି ଆଜି ସ୍ୱାସ୍ଥ୍ୟଜନିତ ସାମାନ୍ୟ ସୁବିଧା ଦେଖାଦେଇପାରେ। ବ୍ୟବସାୟରେ ବାଧା ଦେଖା ଦେଇପାରେ। ଆଜି ଆପଣଙ୍କୁ ନିଜ ଭାଗ୍ୟରେ ସହଯୋଗ ମିଳିବ ନାହିଁ। ବଡ଼ ଲୋକଙ୍କ ସାବଧାନ ରୁହନ୍ତୁ। ସନ୍ତାନମାନଙ୍କ ପାଇଁ ଚିନ୍ତା ରହିବ। ମାଆଙ୍କ ଠାରୁ କିଛି ଲାଭ ମିଳିବ। ଚାକିରି କରିଥିବା ଲୋକଙ୍କର ପ୍ରମୋସନ ହେବା ସହିତ ଦରମା ବଢ଼ିପାରେ। ଆଜି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ମକର ରାଶି ଆପଣଙ୍କୁ ନିଜର ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଦ୍ରୁତ ଗତିରେ କାମ ଚାଲିବ। ବ୍ୟବସାୟରେ ଆପଣଙ୍କୁ ବହୁତ ଧନ ଲାଭ ହେବ। କୋର୍ଟ କଚେରୀରୁ ଦୂରେଇ ରୁହନ୍ତୁ। ଆପଣ ଆଜି ବହୁତ ରାଗିପାରନ୍ତି। ଏଥିପାଇଁ ନିଜର ବ୍ୟବହାରର ଧ୍ୟାନ ରଖନ୍ତୁ। କାମରେ ଯଶ ମିଳିବ। ଘର ପରିବାରର କୌଣସି ବି ଝଗଡ଼ାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ବିରୋଧୀ ଆପଣଙ୍କର କ୍ଷତି କରିପାରନ୍ତି। କୁମ୍ଭ ରାଶି ଆଜି ନିଜର କଥା ଏବଂ କାମ ଉପରେ ଧ୍ୟାନ ରଖନ୍ତୁ। ନୀତିଦିନିଆ କାମରେ କେହି ଆପଣଙ୍କର କ୍ଷତି କରିପାରନ୍ତି। ବାପାଙ୍କ ଠାରୁ କିଛି ଲାଭ ମିଳିପାରେ। ଆର୍ଥିକ, ସାମାଜିକ ଏବଂ ପାରିବାରିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଲାଭଦାୟୀ ଅଟେ। କୌଣସି ଛୋଟ କଥା ପାଇଁ ନିଜ ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ମୀନ ରାଶି ଆଜି ସବୁ କାମରେ ସଫଳତା ମିଳିବ। ଘରର ପରିବେଶ ଖୁସି ଏବଂ ଶାନ୍ତି ରହିବ। ଆଜି କୌଣସି ଝଗଡ଼ାରେ ପଡ଼ନ୍ତୁ ନାହିଁ। ଆପଣଙ୍କ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳ ହେବ। ଶ୍ୱଶୁର ଘର ପକ୍ଷରୁ ଲାଭ ହୋଇପାରେ ବା କିଛି ଭଲ ଖବର ମିଳିପାରେ।
ଯଦି ଆପଣଙ୍କୁ କେହି ପସନ୍ଦ ଆସିଥାନ୍ତି ତାହେଲେ ଆପଣ ତାଙ୍କ ସହିତ ସମୟ କାଟିବେ। ଦୈନିକ ନିଜ ରାଶିର ରାଶିଫଳ ବିଷୟରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।